ଓଡ଼ିଶାରେ ସୁଯୋଗର ଅଭାବ ନାହିଁ, ଖାଲି ଚାକିରି କାହିଁକି? ଆସନ୍ତୁ ନିଜର ଗୋଟେ ବ୍ୟବସାୟ କରିବା, ଆମ ଓଡ଼ିଶା କେମିତି ଉନ୍ନତି କରିବ ଏବଂ ଇଣ୍ଡିଆରେ କେମିତି ଷ୍ଟାର୍ଟଅପ୍ ମାର୍କେଟରେ ସବୁଠାରୁ ଏକ ନମ୍ବର ହବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ କିଛି ନୂଆ ଟିପ୍ସ ସହିତ, ନୂଆ ଆଇଡିଆ ସହିତ ଆସିବୁ ଆଗାମୀ ଅଧ୍ୟାୟରେ। ଦେଖନ୍ତୁ ବିଜନେସ୍ ଓଡ଼ିଶା ପ୍ରତ୍ୟେକ ରବିବାର ରାତି 8ଟା ବେଳେ କେବଳ MBC TV।